आपण माने ମୁଁ କହିବି ଗୋଟେ ଛୋଟ କଥା ଆପଣମାନଙ୍କ ହାତରେ ହ୍ୱାଟ୍ସଆପ୍ ମୋବାଇଲ ଅଛି ସେଥିରେ ହ୍ୱାଟ୍ସଆପ୍ ଅଛି ହ୍ୱାଟ୍ସଆପ୍ କିଛି ଦିନ ତଳେ ଗୋଟେ ନୂଆ ଫିଚର ଆଡ୍ କରୁଛି ଏଆଇରେ ଆପଣ କୁହନ୍ତୁ ଯେ ଆପଣ ସେଇ ଗୋଦାବରୀଶ୍ୱର ଉଠ କଙ୍କାଳର ପୂର୍ଣ୍ଣାଙ୍ଗ ଲିରିକ୍ସଟା ଦଉଛି ଦବନି କଣ ପାଇଁ ସର୍ଭରରେ ଯେତିକି ଓଡ଼ିଆ ଶବ୍ଦ ଆମେ ପାଖାପାଖି 4.5 ଲକ୍ଷ ଶବ୍ଦ ଦୈନନ୍ଦିନ ଓଡ଼ିଆ ଶବ୍ଦ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ 5 ଲକ୍ଷ ଭଳିଆ ଆମେ ଲେଖାଲେଖିରେ ବ୍ୟବହାର କରୁଛୁ से शब्द गुड़िक तालपत्र एवं कागज को आगू क्लाउड को जी क्लाउड को आम पठाऊँ प्रत्येक सप्ताह विश्व में गोटे ना दुईटी भाषा मरे अर्थात से भाषा कहूबार शेष लोकटा मरी जाए आपण मैंने आश्चर्य हेबे यदि 150 वर्ष पर शेष ओडिया कहूबा लोकटा मरी जाए से 150